ଧନୁରାଶି ତ ଟେମ୍ପରେନ୍ସ ଆପଣଙ୍କ ନିଜ କାର୍ଡ଼ ଆସିଛି, ଯେମିତି ଆଜି ଦିନଟା ଆପଣଙ୍କର ବହୁତ ବଢ଼ିଆ କାର୍ଡ଼, ଏଇଟ୍ ଅଫ୍ ସୋର୍ଡ଼ସ୍, ଫୋର୍ ଅଫ୍ କପ୍ସ, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଖୁସି ରହିବେ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି ଆପଣଙ୍କ ପାଇଁ ଆଜି କିଛି ଅପରଚୁନିଟି ମିଳିବ, ଆପଣ ଏ ଦିଗରେ ବି କିଛି ଷ୍ଟେପ୍ ନିଅନ୍ତୁ। ମହିଳାମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଅଛି, ପିଲାମାନଙ୍କ ସହିତ ପରିବାର ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କର କୌଣସି ଗୁରୁଜନ ଲୋକ କିମ୍ବା ହାୟର ଅଥରିଟି ଯାହାଙ୍କୁ ଆପଣ ବହୁତ ସମ୍ମାନ ଦିଅନ୍ତି ତାଙ୍କ ସହିତ କିଛି ସମୟ କାଟିବ, ଆଶୀର୍ବାଦ ମଧ୍ୟ ମିଳିବ। କୌଣସି ଏକ ଇମ୍ପୋର୍ଟାଣ୍ଟ ଦିଗରେ ଆପଣଙ୍କୁ ଲାଭ ମିଳିବ। ଯଦି ପ୍ରମୋସନ୍ ଦିଗରେ କିଛି କାମ କରିବାକୁ ଅଛି କରିନିଅନ୍ତୁ। ଆପଣଙ୍କୁ ଆପଣଙ୍କର ବଡ଼ ଭାଇ କିମ୍ବା ଗୁରୁଜନ ଲୋକ ତାଙ୍କଠାରୁ କିଛି ଗାଇଡ଼ାନ୍ସ ମିଳିବ। ଏମାନଙ୍କ ସହିତ ଆପଣଙ୍କର ଯଦି ଆଜି କିଛି ଡିଲ୍ ଅଛି ଇଏ ବି ଭଲ ରହିବ। ସ୍ପେଶାଲି ଆପଣଙ୍କ ପାଇଁ କିଛି ନ୍ୟୁଜ୍ ମଧ୍ୟ ଅଛି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଛୋଟ ଛୋଟ ପିଲାମାନଙ୍କୁ କିଛି ମିଠା ଫଳ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।